ଆସନ୍ତୁ, ଆଜି ଶିଖିବା ଛତୁ ଚାଷ କେମିତି କରାଯାଏ। ଫାଷ୍ଟ ନଡ଼ାକୁ ଆଣିବେ, ତାକୁ ଛୋଟ ଛୋଟ ବିଡ଼ା କରିକି ନଡ଼ାକୁ ଆଣି କାଟିକି ତାକୁ ଏମିତି ପାଣିରେ ବୁଡ଼େଇକି ରଖିକି ଏମିତି 24 ଘଣ୍ଟା ପରେ ତାକୁ ଏମିତି ରଖିଦେବେ ବାହାରେ। ସେ ଜଷ୍ଟ ନଡ଼ାର ପାଣି ଅଧା ଛାଡ଼ି ସାରିଲା ପରେ ତାକୁ ବେଡ଼କୁ ଆଣିକି ବାଉଁଶରେ ଦେଇକି କି ଯାହା ଆପଣ ଦେଇକି ତଳୁ 2 ଇଞ୍ଚର ହାଇଟ୍ ରହିବ। ହାଇଟ୍ରେ ତାକୁ ଛତୁକୁ ବେଡ଼ ପକାଇକି ମଞ୍ଜି ମଝିରେ ମଝିରେ, ମଞ୍ଜିର ପୁରା କରେ କରେ ରହିବ। କର କରିକି ଆପଣ 3 ଲେନ୍ରେ ବେଡ଼ କରିପାରିବେ। ବେଶୀ ବେଡ଼ କଲେ ଖସିଯିବ। ବେଡ଼ ସେଟ୍ କରିସାରିଲା ପରେ ଠିକ୍ 7 ଦିନ ତାକୁ ତାପରେ ତାକୁ ଜରି ଘୋଡ଼େଇ ଦେବେ। ଜରି ଘୋଡ଼େଇ ସାରିଲା ପରେ ଠିକ୍ 7 ଦିନ ପରେ ଏହାର ଛତୁ ଆସିବା ଷ୍ଟାର୍ଟ ହେଇଯିବ। ଏଇ ପ୍ରଣାଳୀରେ ଆପଣ ବେଡ଼ ପକାଇବେ, ଦେଖନ୍ତୁ। ଆଉ 7 ଦିନ ପରେ ଛତୁର ଯେଉଁ ଷ୍ଟାର୍ଟିଂ ଏମିତି ହିଁ ଆସେ। ଧୀରେ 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 ସିଏ ବଡ଼ ହୁଏ। ବଡ଼ ହେଲା ପରେ ତୋଳିବା ଅବସ୍ଥାକୁ ଆସିଲେ ଆପଣ ଏହାକୁ ତୋଳି ପାରିବେ। ଆଉ ଛତୁ ଚାଷରେ ବହୁତ ଲାଭ ଅଛି। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଆପଣଙ୍କର ଫାଇଦା ରହିବ। Thank you.